ନମସ୍କାର ପ୍ରିୟ ଶିକ୍ଷକ ବନ୍ଧୁଗଣ, ଜାତୀୟ ଶିକ୍ଷାନୀତି NEP T20 ପରିବେଶ ସଚେତନତା ଏବଂ ସ୍ଥିରତା ନୀତିକୁ ବିଦ୍ୟାଳୟ ପାଠ୍ୟକ୍ରମରେ ଏକୀକୃତ କରିବାର ଗୁରୁତ୍ୱ ଉପରେ ଧ୍ୟାନ ଦେଇଛନ୍ତି, ଯାହା ପାଇଁ ଏ ଶିକ୍ଷା ସପ୍ତାହ ଆଜି ଡେ 6ରେ ପହଞ୍ଚିଛି। Day 6 Eco Club for Mission Life Day, 27/7/2024। ବନ୍ଧୁଗଣ, ଆସନ୍ତୁ କେଉଁ କେଉଁ କାର୍ଯ୍ୟ ସବୁ ହେବ ଏହି ଦିବସରେ ଆମେ ଖୁବ୍ ନିଖୁଣ ଭାବେ ଆଲୋଚନା କରିବା ଏବଂ ଇକୋ କ୍ଲବ୍ର ସାରମର୍ମକୁ ସମ୍ପୂର୍ଣ୍ଣ ଭାବେ ବୁଝିବା। ଅତି ଗୁରୁତ୍ୱପୂର୍ଣ୍ଣ ଖବର, ତେଣୁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ନିଅନ୍ତୁ। ବନ୍ଧୁଗଣ, ଏଇ ଯେଉଁ ଗୁରୁତ୍ୱ ଦିଆଯାଇଛି ତାହା ସ୍ଥାୟୀ ବିକାଶ ଏବଂ ଜୀବନ ପ୍ରତି ପ୍ରତିବଦ୍ଧତା ଅଟେ, ଯାହାକି ଜାତୀୟ ଶିକ୍ଷାନୀତି NEP T20 ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ନମ୍ବର 2ରେ ଦେଖନ୍ତୁ, ପ୍ରାଚୀନ ଭାରତରେ ସାହିତ୍ୟ, ପ୍ରକୃତି ଏବଂ ମାନବିକତା ମଧ୍ୟରେ ଅନ୍ତରଙ୍ଗ ସୁଯୋଗକୁ ଗୁରୁତ୍ୱ ଦିଆଯାଏ। ଯଜୁର୍ବେଦ ପ୍ରକୃତିର ପ୍ରତ୍ୟେକ ଉପାଦାନ ସହିତ ଶାନ୍ତିପୂର୍ଣ୍ଣ ସହଭାଗିତାକୁ ପ୍ରୋତ୍ସାହିତ କରେ ଏବଂ ବନ୍ଧୁତ୍ୱର ଲେନ୍ସ ମାଧ୍ୟମରେ ଲୋକଙ୍କୁ ପ୍ରାକୃତିକ ବ୍ୟବସ୍ଥାର ସମସ୍ତ ଦିଗକୁ ଦେଖିବା ପାଇଁ କହିଥାଏ। ଥିରୁକୁଲାର ଘୋଷଣା ଅନୁଯାୟୀ ଚମକୁଥିବା ଜଳ, ଖୋଲା ସ୍ଥାନ, ପାହାଡ଼ ଏବଂ ଜଙ୍ଗଲ ଏକ ଦୁର୍ଗ ସୃଷ୍ଟି କରେ। ତାହା ହେଉଛି ଆମର ପ୍ରତିରକ୍ଷା ଓ ସୁରକ୍ଷା। ଯେତେବେଳେ ସୁଭାଷିଟାସ ଆମକୁ ମନେ ପକାନ୍ତି ଯେ ବୃକ୍ଷମାନେ ଭଲ ଲୋକ ପରି ଅଟନ୍ତି, ଯେତେବେଳେ ସେମାନେ ଜଳନ୍ତା ସୂର୍ଯ୍ୟରେ ଠିଆ ହୋଇ ଆମକୁ ଛାଇ ପ୍ରଦାନ କରନ୍ତି। ଏଣୁ ଶିକ୍ଷାର୍ଥୀମାନଙ୍କୁ ପ୍ରାକୃତିକ ପ୍ରଣାଳୀ ପ୍ରତି ସଚେତନତା ସୃଷ୍ଟି କରିବା ଉଚିତ। ନମ୍ବର 3 ପଏଣ୍ଟ ଅନୁଯାୟୀ NEP T20କୁ ଚିଠି ଏବଂ ଉତ୍ତମ ମନୋଭାବ ସହିତ କାର୍ଯ୍ୟ କରିବା ପାଇଁ ସମସ୍ତ ପର୍ଯ୍ୟାୟରେ ଛାତ୍ରମାନଙ୍କୁ ଅର୍ଥପୂର୍ଣ୍ଣ ଏବଂ ବୟସ ଉପଯୁକ୍ତ ପରିବେଶ ଅନୁକୂଳ କାର୍ଯ୍ୟକଳାପରେ ନିୟୋଜିତ କରିବା ଜରୁରୀ ଅଟେ। ପଏଣ୍ଟ 4 ଅନୁଯାୟୀ ପରିବେଶ ସୁରକ୍ଷା ବା ସଂରକ୍ଷଣ ପାଇଁ ବ୍ୟବହାର, ଯାହା ମିଶନ ଲାଇଫ୍ ପାଇଁ ଇକୋ କ୍ଲବ୍ ପ୍ରଚାର କରିବାକୁ ଲକ୍ଷ୍ୟ ରଖିଛି। ତେବେ ଶିକ୍ଷା ସପ୍ତାହ ହେଉଛି ଏକ ଦେଶବ୍ୟାପୀ କାର୍ଯ୍ୟକ୍ରମ, ଯାହାକି ଭାରତରେ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷା ଏବଂ ବିକାଶର ବିଭିନ୍ନ ଦିଗ ଉପରେ ଧ୍ୟାନ ଦେଇଥାଏ। ଅର୍ଥାତ୍ 27/7/2024 ଦିନଟିକୁ ଇକୋ କ୍ଲବ୍ ଭାବରେ ଉତ୍ସର୍ଗୀକୃତ କରାଯାଇଛି। 5 ନମ୍ବର ପଏଣ୍ଟ, ପ୍ରତିବର୍ଷ 28 ଜୁଲାଇରେ ପାଳିତ କରାଯାଉଥିବା ପ୍ରକୃତି ସଂରକ୍ଷଣ ଦିବସ ପ୍ରାକୃତିକ ସମ୍ପଦ ଏବଂ ପରିବେଶର ସଂରକ୍ଷଣ ତଥା ସଂରକ୍ଷଣର ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି ପାଇଁ ଏହା ଏକ ଦିନ। 6 ନମ୍ବର ପଏଣ୍ଟକୁ ବୁଝିବା। ମିଶନ ଲାଇଫ୍ ପାଇଁ ଇକୋ କ୍ଲବ୍ ପାଳନ କରିବାର ଉଦ୍ଦେଶ୍ୟ କ'ଣ ରହିଛି? ଜଳବାୟୁ ପରିବର୍ତ୍ତନ, ପ୍ରଦୂଷଣ ଏବଂ ସମ୍ବଳ ହ୍ରାସ ଭଳି ଜଟିଳ ପରିବେଶ ସମସ୍ୟା ବିଷୟରେ ସଚେତନତା ସୃଷ୍ଟି କରାଯାଏ। ଛାତ୍ରମାନଙ୍କୁ ଇକୋ ଫ୍ରେଣ୍ଡଲି ଆଚରଣ ଗ୍ରହଣ ଏବଂ ସେମାନଙ୍କ ଦୈନନ୍ଦିନ କାର୍ଯ୍ୟର ସ୍ଥାୟୀ ଅଭ୍ୟାସ ଗୁଡ଼ିକୁ ଅନ୍ତର୍ଭୁକ୍ତ କରିବାକୁ ଉତ୍ସର୍ଗୀକୃତ ବା ଉତ୍ସାହିତ କରନ୍ତୁ। ପରିବେଶ ସଂରକ୍ଷଣ ପାଇଁ ବ୍ୟକ୍ତିଗତ ଦାୟିତ୍ୱବୋଧର ଭାବନା ବଢ଼ାନ୍ତୁ। ଏ 3ଟି ପଏଣ୍ଟକୁ ବୁଝନ୍ତୁ। 7 ନମ୍ବର ଦେଖନ୍ତୁ, ଟାର୍ଗେଟ୍ କ'ଣ ରହିଛି? ଏବେ ବିରାଟ ଲକ୍ଷ୍ୟ ଯାହାକି ଅଟେ, ଯେମିତିକି ପ୍ଲାଣ୍ଟ ଫର୍ ମଦର ପଦକ୍ଷେପ ଅଧୀନରେ ବୃକ୍ଷରୋପଣ କାର୍ଯ୍ୟ 5 କୋଟି ବୃକ୍ଷର ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ କିମ୍ବା ଘରେ କିମ୍ବା ଉପଯୁକ୍ତ ସର୍ବସାଧାରଣ ସ୍ଥାନରେ ଅତି କମ୍ରେ 35ଟି ଚାରା ରୋପଣ କରିବେ। 2 ନମ୍ବର ପଏଣ୍ଟ, ବିଦ୍ୟାଳୟରେ ମିଶନ ଲାଇଫ୍ ସର୍ବାଧିକ 1 ଲକ୍ଷ ନୂତନ ଇକୋ କ୍ଲବ୍ ପ୍ରତିଷ୍ଠା କରିବା। ତେବେ 8 ନମ୍ବର ପଏଣ୍ଟକୁ ଭଲକି ବୁଝିବା। ବିଦ୍ୟାଳୟରେ ପ୍ଲାଣ୍ଟ ଫର୍ ମଦର ଅଭିଯାନର ପରିଚାଳନା କ'ଣ ରହିଛି? ବୃକ୍ଷରୋପଣ କାର୍ଯ୍ୟକୁ ସଂଗଠିତ କରନ୍ତୁ। 1 ନମ୍ବର ପଏଣ୍ଟ, ନିର୍ଦ୍ଦିଷ୍ଟ ଦିନରେ ବୃକ୍ଷରୋପଣ କାର୍ଯ୍ୟର ପରିଚାଳନା କରିବାକୁ ବିଦ୍ୟାଳୟଗୁଡ଼ିକୁ ଯଥା 27/7/2024 ଜଙ୍ଗଲ ସୃଷ୍ଟି ଉପରେ ବିଶେଷ ଧ୍ୟାନ ଦେଇ ବିଦ୍ୟାଳୟ କିମ୍ବା ଘର ପରିସରରେ ବୃକ୍ଷରୋପଣକୁ ଧ୍ୟାନ ଦେବା। ପଏଣ୍ଟ 2, ଛାତ୍ର ଏବଂ ମାତାଙ୍କର ଅଂଶଗ୍ରହଣ। ଛାତ୍ର ଏବଂ ସେମାନଙ୍କ ମାଆମାନଙ୍କ ଦ୍ୱାରା ମିଳିତ ଭାବରେ ଚାରା ରୋପଣ କରାଯିବ। ଆଖପାଖ ପରିବେଶ ପ୍ରତି ଧ୍ୟାନ ଦିଆଯିବ। ପରବର୍ତ୍ତୀ ପଏଣ୍ଟ, ଫ୍ଲାସ୍ କାର୍ଡ଼ ପ୍ରଦର୍ଶନ କାର୍ଯ୍ୟ। ପ୍ରତ୍ୟେକ ଚାରା ରୋପଣ କରାଯାଇ ଫ୍ଲାସ୍ କାର୍ଡ଼ ସହିତ ଛାତ୍ର ଏବଂ ସେମାନଙ୍କ ମାତାଙ୍କ ନାମ ପ୍ରଦର୍ଶିତ ହେବ। ପରବର୍ତ୍ତୀ ପଏଣ୍ଟ, ଉଦ୍ଭିଦ ପ୍ରତି ପୋଷଣ ପାଇଁ ମାଲିକାନା। ଛାତ୍ରମାନେ ନିଜ ନିଜ ଚାରା ରୋପଣର ଯତ୍ନ ପାଇଁ ଇକୋ କ୍ଲବର ସଭାପତି ସଦସ୍ୟ ମାନଙ୍କ ଦ୍ୱାରା ମାର୍ଗଦର୍ଶନ କରାଇବା ଉଚିତ। ପରବର୍ତ୍ତୀ ପଏଣ୍ଟ, ଜିଓ ଟ୍ୟାଗ୍ ପ୍ରତି ଛବି ଅଂଶୀଦାର। ଗୁଗଲ ଟ୍ରାକ୍ରେ ଡୋସେଲ୍ ସହିତ ବୃକ୍ଷରୋପଣ କାର୍ଯ୍ୟର ଜିଓ ଟ୍ୟାଗ୍ ପ୍ରତିଛବି ଗୁଡ଼ିକ ଅଂଶୀଦାର କରିବେ ବିଦ୍ୟାଳୟଗୁଡ଼ିକ, ଯାହା ଲିଙ୍କ ପାରା 10ରେ ଦିଆଯାଇଛି। ପରବର୍ତ୍ତୀ ପଏଣ୍ଟ, ସୋସିଆଲ ମିଡ଼ିଆରେ ବ୍ୟାପକ ବିସ୍ତାର। ପ୍ଲାଣ୍ଟ ଫର୍ ମଦର ହ୍ୟାସଟ୍ୟାଗ୍ ବ୍ୟବହାର କରି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେମାନଙ୍କର ଇଭେଣ୍ଟର ଚିତ୍ର ଏବଂ ବର୍ଣ୍ଣନା ଗୁଡ଼ିକୁ ଅଂଶୀଦାର କରିବେ। ନମ୍ବର ପଏଣ୍ଟଟି କ'ଣ ବୁଝିବା। ବିଦ୍ୟାଳୟରେ ମିଶନ ଲାଇଫ୍ ନୂତନ ଇକୋ କ୍ଲବ୍ ଖୋଲିବାକୁ ନିର୍ଦ୍ଦେଶ। ତେବେ ପଏଣ୍ଟ ଗୁଡ଼ିକୁ ଦେଖନ୍ତୁ। 1 number, mission life eco club ପ୍ରତିଷ୍ଠା। ଛାତ୍ରମାନଙ୍କ ମଧ୍ୟରେ ପରିବେଶ ସଚେତନତା ସୃଷ୍ଟି କରିବା ପାଇଁ ମିଶନ ଲାଇଫ୍ ଇକୋ କ୍ଲବ୍ ପ୍ରତିଷ୍ଠା ପାଇଁ ବିଦ୍ୟାଳୟରେ ଧ୍ୟାନ ଦିଆଯିବ। ପଏଣ୍ଟ 2, ନେତୃତ୍ୱ। ମିଶନ ଲାଇଫ୍ ଇକୋ କ୍ଲବ୍ର ମୁଖ୍ୟ ପୃଷ୍ଠପୋଷକ ହେବା ଏବଂ ଏହାର କାର୍ଯ୍ୟକଳାପ ଏବଂ ପ୍ରଗତିର ତଦାରଖ କରିବା ପାଇଁ ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ। ଇନଚାର୍ଜ ପଦବୀ କ'ଣ? ମିଶନ ଲାଇଫ୍ ପାଇଁ ଇକୋ କ୍ଲବ୍ ଇନଚାର୍ଜ ଭାବରେ କାର୍ଯ୍ୟ କରିବାକୁ ଏକ ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ବା PGT କିମ୍ବା ଟ୍ରେନିଂ ଗ୍ରାଜୁଏଟ୍ ଶିକ୍ଷକ TGTଙ୍କୁ ନିଯୁକ୍ତ କରାଇବେ ପ୍ରଧାନ ଶିକ୍ଷକ। ମିଶନ ଲାଇଫ୍ ଇକୋ କ୍ଲବ୍ର ଗଠନ। ପ୍ରତ୍ୟେକ ଶ୍ରେଣୀରୁ 4ରୁ 5 ଜଣ ଛାତ୍ରକୁ ଇକୋ କ୍ଲବ୍ର ଅଂଶୀଦାର କରାଯିବ। ଜଣେ ଛାତ୍ରକୁ ସଭାପତି ଭାବରେ ନିଯୁକ୍ତ କରାଯିବ। ଏସ୍ଏମ୍ସିର ସଦସ୍ୟମାନେ ଶକ୍ତି ପରି ନିର୍ଦ୍ଦିଷ୍ଟ ଥିମ୍ ଉପରେ ଧ୍ୟାନ ଦେଇ ସର୍ବ କମିଟି ଗଠନ କରିବେ। ସଂରକ୍ଷଣ ତଥା ଜଳ ସଂରକ୍ଷଣ, ବର୍ଜ୍ୟବସ୍ତୁ ପରିଚାଳନା ଇତ୍ୟାଦି ଫୋକସ୍ କାର୍ଯ୍ୟ ପାଇଁ ପ୍ରତିଷ୍ଠିତ ହେବେ। ଏହାର ମିଟିଂ ବ୍ୟବସ୍ଥା କ'ଣ ରହିଛି? ଫ୍ରିକ୍ୱେନ୍ସି ଅନୁଯାୟୀ କ୍ରମାଗତ ଅଗ୍ରଗତି ନିଶ୍ଚିତ କରିବାକୁ ମାସର ଅତିକମ୍ରେ ଥରେ କ୍ଲବ୍ ସଭାପତି ମିଟିଂ ଅନୁଷ୍ଠିତ କରିବେ। ଏଜେଣ୍ଡା ଅନୁଯାୟୀ ଆଗାମୀ କାର୍ଯ୍ୟକଳାପର ଯୋଜନା ଏବଂ ଅତୀତର ପଦକ୍ଷେପ ଗୁଡ଼ିକର ସମୀକ୍ଷା ଉପରେ ଧ୍ୟାନ ଦେଇ ପୂର୍ବ ପରିଭାଷିତ ଏଜେଣ୍ଡା ଉପରେ ବିଚାର ବିମର୍ଶ ହେବ ପ୍ରତ୍ୟେକ ସଭାରେ। ରେକର୍ଡ଼ କ'ଣ ରହିଛି? ଇକୋ କ୍ଲବ୍ ଇନଚାର୍ଜ ସମସ୍ତ କାର୍ଯ୍ୟକଳାପ ଉପରେ ନଜର ରଖିବା ଏବଂ କ୍ଲବ୍ର ପ୍ରକଳ୍ପ, ଇଭେଣ୍ଟ ଏବଂ ସଫଳତାର ବିସ୍ତୃତ ରେକର୍ଡ଼ ବଜାୟ ରଖିବା ଉଚିତ, ଯେଉଁଟା ମିନିଟ୍ସ ପଏଣ୍ଟରେ ମଧ୍ୟ ସେଇ ରେକର୍ଡ଼ କଥାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଏବେ 10 ନମ୍ବର ପଏଣ୍ଟ, ଲାଷ୍ଟ ପଏଣ୍ଟକୁ ବୁଝିବା। କାର୍ଯ୍ୟକଳାପର ମନିଟରିଂ ଏବଂ କ୍ୟାପଚର। ଏହି ଦିନ କରାଯିବାକୁ ଥିବା କାର୍ଯ୍ୟକଳାପର ଅଗ୍ରଗତି ଉପରେ ନଜର ରଖିବା ପାଇଁ ଏକ ଗୁଗୁଲ ଟ୍ରାକର ପ୍ରସ୍ତୁତ କରାଯାଇଛି। ଟ୍ରାକରର ଅଂଶଗ୍ରହଣ ଏବଂ ବୃକ୍ଷରୋପଣ ବିବରଣୀ ପ୍ରଦାନ ପାଇଁ ନୋଡ଼ାଲ ଅଧିକାରୀ ଦାୟୀ ରହିବେ।